Johar, Santali Khabar te sagundaramet pia ingiremat. Tehendo bonyala, sisu balokwa utno logite, udelan bagan arbang park rena potnolena. Letar dabitayam etohoplena, jaga chinhot kamihora. Park bena logite, puluthokre, mogemon lak taka khorcharena, boratlena. Bagesai bagerel salekhon etohoplen, nua porton, bagesai gerel bachna lahare, udho sagunlena. Aima mole bochor tayam ho, noa children park, snake park lekate, onhela rege, menate, thani tholko una osodakana. Tobe delabon yelege onarena mitretet. Anandapur bridge chokonikotre, bohu dabipore arambo huitla, park nirmano. Tebe ya bitore onek borsho bitijaitle modio, a park, nirmanadno obostare, ajisori rohichi. Bibirno somore, bibirno jojonare. यादहर खर्च होईची कोटीरु उर्ध टंका किंतु काहे की कार्यक्षम हेई पारु नेही पार्क आधा कमिकाते अनहेडा रे मेना आ पार्क आनंदपुर ब्रिज छुकी सुपुर रे आयमा बछरखन आधा कमिकाते अनकागे मेना आ बेनाकान पार्क पालेन 12 एकर जागा रे 1 कोटी टका खर्चा काते बेनाकान ताहेत नवा पार्क मेनखान नित दारेनेनी लाटाते पेर चबाहकना नवा पार्क नेल लेखान बीरबुरु लेका अटकारकना आनंदपुर रे शिशु बालक को लेगिते पार्क बेनावरेना दबिलेना नवा दबी को सामांगरे नेलकाते बागेसाय गेपे आर गेपुन साले रे नागर अमलिय आनंदपुर ब्रिज छुकी सुपुर रे जागा चिन्हटलेदा बयतरणी गडी रेना लेंगा सहारे सुरक्षा बंध सुपुर रे जागा ठौके गोटालेना पुइलु थखरे मणे लाख टका खर्चा कते बेनावरेना ताहेकान पार्क जागा रे तार छंटीते एटेतलेना आर इनरेगे कमीहोरा सतलेना आयमा दिन धबिज कमीहोरा रेगे बांगला हालेना बढ़े काते थनी थोड़ जिला पाड़ोक ठेन को सेटर लेना बागेसाई गेमोन आर गेतुर साले रे तारते एटेतलेन जगा को सफा फाचा लेदा बागेसाई गे एआई आर गे इरल साले रे नागरपाल पहाटा खन टेंडर पुगर काते कमी होरा एतहब लेना पार्क बनाव लेगी ते पुइलु थक रे मगेमोन लाख टका खर्चा लेना ठिकादार हो जेते टकाए राकाब चाबा लेदा सुमद पचरी रेगे पार्क रेना कमी होरा सत लेना बागेसाई गे आरे साले मानते बाछना लहारे नोरेना उड़ो सगुन कमी होरा हरबरो हुईलेना आरहो सेटराकना मारते बाछना मेनखान पार्क रेना कमी होरा दो बांगसत लेना मणे बच्छर गयन परमाकना मेनखान पार्क कमी दो बांगसत लेना अमलिए को अनहेड़ा हुईएनची राजरीता दिलदाड़े अनाट आनंदपुर होड़को आशा आशा रेगे ताहे सरियेना कला आनंदपुर रो गोटे दीर्घ दिन रो स्वप्न जोटा गोटे पार्क टे छुआ मान छोट छोट छुआ आरंभ कर आबाला वृद्ध वनिता ଗୋଟେ ପାର୍କର ସ୍ୱପ୍ନଟା ସେମାନେ ରହିଗଲା ଦୀର୍ଘ 75 ବର୍ଷ ସ୍ୱାଧୀନତା ପରେ ବି ସେଇଟା ପୂରଣ ହେଇପାରିଲାନି ଯେଉଁଟାକି ଆମକୁ ଆମେ ଛୁଆଙ୍କୁ ନେଇକି ଯିବା ପାଇଁ ପଡ଼ୁଛି ଭୁବନେଶ୍ୱର କଟକ ଛୁଆଙ୍କୁ ପାର୍କର କ'ଣ ରୂପରେଖଟା ଦେଖିବା ପାଇଁ ଯାହା ହଉ ଗୋଟେ ଲାଷ୍ଟ ଇଲେକ୍ସନ୍ ପୂର୍ବରୁ 2019 ପୂର୍ବରୁ ଗୋଟେ ରୂପରେଖ ତିଆରି ହେଲା 76,000,00,000 ଟଙ୍କାରେ ଆମେ ଭାବିଲୁ ଆନନ୍ଦପୁର ସ୍ୱପ୍ନ ପୂରଣ ହେଇଯିବ କିନ୍ତୁ ତା ପର ମୁହୂର୍ତ୍ତରେ ଖାଲି ପାଚେରୀ ଛଡ଼ା ଆଉ କିଛି ନାହିଁ ବର୍ତ୍ତମାନ ସେଟାକି ସାପଙ୍କର ରହିବା ସ୍ଥାନ ପାଲଟି ଯାଇଛି ଆନନ୍ଦପୁର ବାସୀଙ୍କର ଗୋଟେ ଦୀର୍ଘ ଦିନର ସ୍ୱପ୍ନ ଥିଲା ଯାହାକି ମ୍ୟୁନିସିପାଲିଟି ତରଫରୁ ଗୋଟେ ଶିଶୁ ପାର୍କ ଯେଉଁ ଆନନ୍ଦପୁର ବ୍ରିଜ୍ ଛକ ନିକଟରେ ହେଇଛି ତାକୁ ଦେଖିଲେ ଦୁଃଖ ଲାଗିବ ସେ ପାର୍କର ଏମିତି ଅବସ୍ଥା ଗୋଟେ କୋଟିରୁ ଉର୍ଦ୍ଧ ଟଙ୍କା ଖର୍ଚ୍ଚ ହେଲାଣି କିନ୍ତୁ ଆଜି ପର୍ଯ୍ୟନ୍ତ ପାର୍କ କାର୍ଯ୍ୟକ୍ଷମ ହେଇପାରୁନି ଗୋଟେ ପ୍ରକଳ୍ପ ଶେଷ ହେଇପାରୁନି କି ଲୋକଙ୍କ କାମ ଲାଗିପାରୁନି ଯେଉଁଟା ଶିଶୁ ପାର୍କ ବର୍ତ୍ତମାନ ସ୍ନେକ୍ ପାର୍କରେ ଏ ପରିଣତ ହେଲାଣି ଯେଉଁଟାକି ସରକାର ତୁରନ୍ତ ମୁଁ ଭାବୁଛି ଏଠି କେନ୍ଦ୍ରର ଜିଲ୍ଲାପାଳ ତୁରନ୍ତ ହସ୍ତକ୍ଷେପ କରିବା କଥା ପାର୍କ କେମିତି ଲୋକଙ୍କ କାମରେ ଲାଗିବ ଯାହାକି ଉଦ୍ଘାଟନ ହେଇକି ବି ଲୋକଙ୍କ କାମ ଲାଗିପାରୁନି ଭାବୁଥିଲି ଗୋଟେ ଭଲ ପାର୍କ ହବ ସେଠି ଟିକେ ଖେଳା ବୁଲା କରିବେ ଆମକୁ ଆଜିକାଲି ଛୁଆଙ୍କୁ ପାର୍କ ନେବାକୁ ହେଲେ ଯାଜପୁର ରୋଡ଼ ଯିବାକୁ ପଡ଼ୁଛି ଟାଉନ ନେବାକୁ ପଡ଼ୁଛି କୁସୁମା ପାର୍କ ନେବାକୁ ପଡ଼ୁଛି ଏମିତି ଦେଖିଲା ଭଳିଆ ପାର୍କ ଏଠି କିଛି ସେମିତି ନାହିଁ ଆମର ଏଠି ଛୋଟ ଛୋଟ ଛୁଆମାନେ ସଦାବେଳେ ଗୋଟେ ମନ କରୁଛନ୍ତି ଯାଇକି ବାହାରେ ଦେଖିକି ଇଏ ଦେଖିକି ସେଠି ବର୍ଷ ବର୍ଷ ଧରି ସେ ପାର୍କଟି ସେମିତି ପଡ଼ିଛି ତା'ର ରକ୍ଷଣାବେକ୍ଷଣ ନାହିଁ ଆଉ ଯଦି ଟିକେ ଶୀଘ୍ର ତାକୁ ସାରି ଦିଅନ୍ତେ କିଛି ନହେଲେ ଆନନ୍ଦପୁର ବାସୀ ଛୁଆମାନେ ଅନ୍ୟମାନେ ବଡ଼ମାନେ ସମସ୍ତେ ଟିକେ ଉପକୃତ ହୁଅନ୍ତେ ନାଲସା ନଲସି ତାୟମ ବାଗେସାଏ ବାଗେବାର ଆର୍ ବାଗେପେ ସାଲେରେ ଦଢ଼ାତେ ପାର୍କ କମି ଏତହବ ଲେନା ଦଢ଼ାତେ ଏତହବ ଏନା ଟାକା ପଇସା ଖର୍ଚ୍ଚା ସ୍ଥିରମନ୍ତ୍ରୀ ତିକିନା ପର୍ତ୍ତନ ତରିତେ ଟାକା ଖର୍ଚ୍ଚା କାତେ ହୁଡ଼ିଂ ହୁଡ଼ିଂ ଗିଦ୍ରେକ ଲାଗି ତେ ଢିଲୁଆଙ୍ଗ ସାଉତେ ଓପନ୍ ଜିମ୍ ରେନା ସରଞ୍ଜାମ ଅଗୁ ହୁଇନା ପାର୍କ ରେନା ନିତୁମ ବିଜୁ ପଟ୍ଟନାୟକ ତିକିନା ନିତୁମତେ ନ୍ୟୁମ ହାଲାଙ୍ଗେନା ଖର୍ଚ୍ଚାଏନା 1 କୋଟି ଖନ୍ ବଳତି ଟାକା ପାର୍କ ବେନାଗକାନ ଖାତିର ଅଡ଼ିକ କୁସି ରସ୍କେ ଲେନା ଆନନ୍ଦପୁର ରିନ ହଡ଼ ମେନଖାନ ନୂଆ କୁସି ବଳତି ଦିନ ଦ ବାଙ୍ଗ ତାହେଁକନା ଚେଦାଚି ପାର୍କ ରେନା କମିଗେ ବାଙ୍ଗ ସତଲେନା ନାଗରପାଳ ପାହାଟା ଖ ନୂଆ ପାର୍କ ଲାଗିତେ ଦୁଃଦାରାମ କମିଏ ସହେତ କ ବାହେଲ ଲେତ କୁଆ
ମେନଖାନ ଉନକୁକ ଠିକ ଅକ୍ତରେ କୁଡ଼େଗେ ବାଙ୍କ ନାମଲେଦା ଅନାଲେଗିତେ ଉନକୁ ହଁ ଆଦ ବାଙ୍କ ହିଜୁଗ କାନା ଜଗା ଯତନ ବାଙ୍କତେ ପାର୍କ ରେନା ସାନାମା ରପୁଦ ଚାବା କାନା ବିନ କିଦିଙ୍କ ସାଉତେ ବୁଲ ଭୂତଳ କୁଆ ଆଡ୍ଡାଗେ ପାଲଟାୱା କାନା ତବେ ମିଦ କୋଟି ଖନ ବଳତି ଟାକା ଅକାରେ ଖର୍ଚ୍ଚାଏନା ଯଦି ନୂଆରେନା ଉତ୍ନବ କମିହରା ଏଟା ଡାହାରତେ ଗୟନ କାନା ତବେ ନୂଆରେ ନିଜ ଦୈଦ ଅକୟ ନୂଆରେନା ତିସ ହୁଇଆ ତଜବିଜ ଆରହନତେ ଠିକାଦାର କମିଏ ସହେତ ଏମାନଙ୍କୁ କୁଡ଼େଇ ବାଏ ଏମାକାତ କତେ କୋର୍ଟ ତେକ ସେଟେରା କାନା କେସ୍ ଫଇସଲା ତାୟମ ନୂଆ ସ୍ମାର୍ଟ ପାର୍କ ଲେକାତେ ଅରୁଫେରାଓ ରେନା କାଥାଗିନ ଏମାକାଦା କମି ତୁଲଉ ଅମଲିଏ ପାର୍କ ଟୋଟାଲ ନଥିଲା ସେଟା ପ୍ରଥମ ପାର୍କ ହେଇଥିଲା ଆନନ୍ଦପୁରର ଏବଂ ସେଟା ସେଣ୍ଟର ଉପରେ ଅଛି ଯେଉଁଥିରେ ଜିମ୍ ଇକ୍ୟୁପମେଣ୍ଟସ ସବୁ ପ୍ରକାର ଫେସିଲିଟି ଅଛି ୱାକିଂ ଟ୍ରାକ୍ ଅଛି ବଡ଼ ଏରିଆଟା ରିଭର ବେଡ଼ଟା ଆପଣ ସବୁ ପ୍ରକାର ଫେସିଲିଟି ଅଛି ଜାମୁକୋଳି ଗଛ ପର୍ଯ୍ୟନ୍ତ ଅଛି କିନ୍ତୁ ଦୁର୍ଭାଗ୍ୟ ମେଣ୍ଟେନାନ୍ସ ପୁଅର ଯୋଗୁଁ ସେଠି ଗଛ ବୃକ୍ଷ ଉଠିଗଲା ଲୋକ ଚାଲିପାରୁନାହାନ୍ତି ଆଉ କୋଟିଏ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଥିବ ଆଉ ପ୍ରାଥମିକ ସ୍ତରରେ 55 ଲକ୍ଷ ଟଙ୍କା ତିରିମଲା ନାକ୍ଷମରେ ସାର ଦେଇଥିଲେ ବିଆର୍ଜିଏଫ୍ ସ୍କିମ୍ରୁ ତାପରେ ମୁକ୍ତାରେ କିଛି ପଇସା ଖର୍ଚ୍ଚ ହେଇଛି କାମ ମେନ୍ ମେଣ୍ଟେନାନ୍ସ ନହେଲେ ଆଉ କ'ଣ ସେମାନେ କରିବେ ମେଣ୍ଟେନାନ୍ସ ପୁଅର ମେଣ୍ଟେନାନ୍ସ ପୁରା ଏମିତି ଖରାପ ହେଇଯାଇଛି ବହୁତ ଦିନ ହେଲା ଆମେ ଦାବି କରିଥିଲୁ ବହୁତ ଦିନ ଆମେ ତ ପିଲା ହେଇଥିଲୁ କଲେଜ ଯେତେବେଳେ ପଢ଼ୁଥିଲୁ ସେତେବେଳେ ମଧ୍ୟ ଦାବି କରୁଥିଲୁ ଗୋଟେ ପାର୍କ ଦରକାର ଆନନ୍ଦପୁର ପାଇଁ ପିଲାମାନଙ୍କ ପାଇଁ ବରିଷ୍ଠ ନାଗରିକମାନଙ୍କ ପାଇଁ ସେତେବେଳେ ବହୁତ ଦାବି କରି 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 17-18 ବର୍ଷିଆ ବେଳକୁ ଭାରି ଯାହା ହଉ ଗୋଟେ ସୌଭାଗ୍ୟର କଥା ଯେ ଆମର ସ୍ୱପ୍ନ ସାକାର ହେଲା ଗୋଟାଏ ପାର୍କ ତିଆରି ପାଇଁ ସେତେବେଳେ ସରକାର ନିଷ୍ପତ୍ତି ନେଲେ ଏବଂ ଆରମ୍ଭ ହେଲା ପୌରପାଳିକା ଯେଉଁ ଉଦ୍ୟମ କଲା ତାହା କିନ୍ତୁ ଏଭଳି ଭାବରେ ଦରପାନ୍ତରିତ ଭାବରେ ହେଲା ଯେ ଦୀର୍ଘ ଦିନ ଧରି 18 ମସିହା ପାଖରୁ ଆଜି ପର୍ଯ୍ୟନ୍ତ ମଧ୍ୟ ତା ସୁରୁଖୁରୁରେ ଚାଲିପାରିଲା ନାହିଁ ବାରମ୍ବାର ବିଭିନ୍ନ ସମୟରେ ବିଭିନ୍ନ ଉପଜିଲ୍ଲାପାଳମାନଙ୍କୁ ଏବଂ ପୌରାଧ୍ୟକ୍ଷମାନଙ୍କୁ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କର ଦୃଷ୍ଟି ଆକର୍ଷଣ କରିଛୁ ମାନ୍ୟବର ବିଧାୟକଙ୍କୁ ମଧ୍ୟ ଆମେ ବାରମ୍ବାର ଦାବିପତ୍ର ଦେଇଛୁ କିନ୍ତୁ ଏପର୍ଯ୍ୟନ୍ତ ତାହା ଶୁଣାଯାଉନାହିଁ ଆମର ଅଭିଯୋଗ ଏପର୍ଯ୍ୟନ୍ତ ଆଦୌ କର୍ଣ୍ଣପାତ କେହି କରୁନାହାନ୍ତି ତେଣୁ ଆମେ ଆଶା କରୁଛୁ ତୁରନ୍ତ ଏହାକୁ ଯଦି ଟିକିଏ ବିଚାର କରାଯାଇ ଏହାକୁ କିଭଳି ଭାବରେ ଏହା ବ୍ୟବହୃତ ହେବ ସେଥିପାଇଁ ଦୃଷ୍ଟି ଦେଲେ ଆମେ ଉପକୃତ ହେବୁ ଜିନିଷ ହେଉଛି ଏ ପାର୍କ ବହୁତ ଦିନ ତଳୁ ହେଇଥିଲା ଯେତେବେଳେ ଏହାର ଗୋଟେ ଉଦ୍ଦେଶ୍ୟ ନେଇ କରାଯାଇଥିଲା ଯେ ଆନନ୍ଦପୁରରେ ସମ୍ପୂର୍ଣ୍ଣ ପାର୍କଟେ ନାହିଁ ଚିଲଡ୍ରେନ୍ ପାର୍କଟେ ହେବ ଆନନ୍ଦପୁର ସାରା ପଶୁପୁର ଆନନ୍ଦପୁର ଶାଳପଡ଼ା ସବୁ ଛୁଆ ସେମାନଙ୍କର ମନୋରଞ୍ଜନ କରିବେ କିନ୍ତୁ ଯେଉଁ ଲକ୍ଷ୍ୟ ନେଇକି ଏହାକୁ କରାଯାଇଥିଲା ଏ ଲକ୍ଷ୍ୟହୀନ ହେଇଗଲା ସେ ଲକ୍ଷ୍ୟରେ ପହଞ୍ଚି ପାରିଲାନି କେବଳ ରାଜନୈତିକ ବ୍ୟବସାୟ ହେଲା କିଛି ଲୋକ କଣ୍ଟ୍ରାକ୍ଟର ବେନିଫିଟ୍ ହେଲେ କିଛି ସେ ସମୟରେ ଯିଏ ଯନ୍ତ୍ରୀ ଥିଲେ ଅଧିକାରୀ ଥିଲେ ଯେଉଁମାନେ ପଦପଦବୀରେ ଥିଲେ ପୌର ପରିଷଦରେ ସେମାନେ କେବଳ ୟାଦ୍ୱାରା ଲାଭବାନ ହେଲେ ପ୍ରକୃତ ପକ୍ଷେ ଆନନ୍ଦପୁରବାସୀ ୟାଦ୍ୱାରା କିଛି ଲାଭ ପାଇଲେନି ଦୀର୍ଘ ବର୍ଷ ଧରି ଏ ପାର୍କଟି ବନ୍ଦ ହେଇକି ପଡ଼ି ରହିଲା ଜଙ୍ଗଲ ହେଇଗଲା ତାକୁ ଲୋକ ସୋସିଆଲ ମିଡ଼ିଆରେ ପରିହାସ ପୂର୍ବକ ସାପ ପାର୍କ ବା ସ୍ନେକ୍ ପାର୍କ ବୋଲି ମଧ୍ୟ କହିଲେ ଏବଂ ସନ୍ଧ୍ୟା ହେଲେ କିଛି ମଦ୍ୟପଙ୍କ ଏଠି ଆଡ୍ଡାସ୍ଥଳୀ ପାଲଟିଲା କେବଳ ମଦୁଆ ଆଉ ସାପମାନଙ୍କ ଛଡ଼ା ଏ ଜାଗାକୁ କେହି ଆସିଲେନି ତା ବହୁତ ପୂର୍ବରୁ ଗୋଟେ ନିର୍ମିତ ହୋଇଛି ବର୍ତ୍ତମାନ ତ କିଛି କାର୍ଯ୍ୟ ହେଇଥିଲା ସେଥିରେ ଗୋଟେ ହାଇକୋର୍ଟର ଗୋଟେ ଅଛି କେସ୍ ଚାଲିଛି ତେଣୁ ସେଇଟା ସରିଲା ପରେ ତାକୁ ଆମେ ସ୍ମାର୍ଟ ପାର୍କରେ ପରିଣତ କରିବୁ ଆମର ସେ ହାଇକୋର୍ଟ କେସ୍ ସରିଲା ପରେ ଆଇମା ଦିନରେ ନା ଦେବି ତାୟମ ଆନନ୍ଦପୁରରେ ଏତହବଲେନ୍ ଶିଶୁ ବାଲକୁଆ ପାର୍କ ନିତ ଅନହେଡ଼ାରେ ମେନା କାନା ଆଇମା ଲେକାନ ପର୍ତ୍ତନରେ ଆଇମା ଟାକା ଖର୍ଚ୍ଚା ଖାତେରେ ହଁ ପାର୍କ ରେ ନୂଆ ଲେକାନ ହାଲତ ନେଲତେ ଥନି ଥଳ ସ୍ନେକ୍ ପାର୍କ ମେନ୍ତେକ ଲେଇଏଦା ତେବେ ନୂଆରେ ନା କମିହରା ତିସ ସତୁ କାନା ନେଲ ରେନା ବକି ତାହେନା ଆନନ୍ଦପୁର ଖନ ସ୍ୱପ୍ନେଶ୍ୱର ପଣ୍ଡା ତିକିନା ରେତେତ କଳିଙ୍ଗ ଟିଭି ତେହେଁ ଖବର ନଡ଼ିଗେ ମୁଚାଦ ଜୁହାର।